ଲୋକପ୍ରିୟ ଧାରାବାହିକ ମୋ ସିନ୍ଦୁରର ଅଧିକାର 4 ଫେବୃଆରୀ 2026 ବୁଧବାର ଅଧ୍ୟାୟରେ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଆଜିର ମୁଖ୍ୟ ଘଟଣାବଳୀ ନିମ୍ନରେ ଦିଆଗଲା। ମୁଖ୍ୟ ହାଇଲାଇଟ୍ସ। ନତାଶାଙ୍କ ସନ୍ଦେହ ଓ ଚାଲ। ନତାଶା ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଅମ୍ବିକା ପ୍ରକୃତରେ ମୁକ୍ତି ନୁହନ୍ତି। ସେ ଅମ୍ବିକାଙ୍କ ଶରୀରରେ ଥିବା ସେହି ପୁରୁଣା ବାର୍ଥମାର୍କ ଜନ୍ମଚିହ୍ନ ଖୋଜିବା ପାଇଁ ଏକ ନୂଆ ଯୋଜନା କରିଛନ୍ତି, ଯାହାଦ୍ୱାରା ସେ ପ୍ରମାଣ କରିପାରିବେ ଯେ ଅମ୍ବିକା ହିଁ ମୁକ୍ତି। ଅମ୍ବିକାଙ୍କ ପ୍ରତିଶୋଧ। ଅମ୍ବିକା ମୁକ୍ତି ନିଜର ପରିଚୟ ଲୁଚାଇ ରଖିବା ସହ ଧୀରେ ଧୀରେ ନତାଶା ଏବଂ ଜୟଙ୍କୁ ସେମାନଙ୍କର ଅତୀତର ଭୁଲ ପାଇଁ ଶାସ୍ତି ଦେବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ରିଧି ଏବଂ ରାଗିଣୀଙ୍କ ସହ ହୋଇଥିବା ଖରାପ ବ୍ୟବହାରର ପ୍ରତିଶୋଧ ନେବା ପାଇଁ ସେ ନତାଶାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛନ୍ତି। ଆଦିତ୍ୟଙ୍କ ଦ୍ୱନ୍ଦ୍ୱ। ଆଦିତ୍ୟ ଅମ୍ବିକାଙ୍କୁ ଦେଖି ନିଜର ପୁରୁଣା ସ୍ମୃତିରେ ହଜିଯାଉଛନ୍ତି। ଅମ୍ବିକାଙ୍କ ବ୍ୟବହାର ଏବଂ କଥାବାର୍ତ୍ତା ଶୈଳୀ ତାଙ୍କୁ ବାରମ୍ବାର ମୁକ୍ତି କଥା ମନେ ପକାଇ ଦେଉଛି, ଯଦିଓ ସେ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତ ପ୍ରମାଣ ପାଇନାହାନ୍ତି। ଆଗାମୀ ମୋଡ଼। ଆଜିର ପର୍ବରେ ନତାଶା ଏକ ପାର୍ଟି ବା କୌଣସି ଏକ କାର୍ଯ୍ୟକ୍ରମ ବାହାନାରେ ଅମ୍ବିକାଙ୍କୁ ଏପରି ଏକ ପରିସ୍ଥିତିରେ ପକାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଠାରେ ତାଙ୍କର ସତ୍ୟତା ଧରାପଡ଼ିଯିବ।